नेहा आज भुवनेश्वर स्मृति भाई स्टूडियो रे गोटे सुंदर डांस नंबर सॉन्ग डब हेला ए गीतटी को लेखिछंति प्रकाश बेहरा एवं स्वर रे मध्य सजेइछंति प्रोड्यूस करिछंति रंजन कुमार समल आरएसटी चैनल टी को लाइक शेयर एवं सब्सक्राइब करंतु नमस्कार जय जगन्नाथ जय मां भक्ति आ मु प्रकाश बेहरा गीतिकार म्यूजिक डायरेक्टर न तथापि मु टिके एंति मन खुशी रे एंटरटेनमेंट बैंक कर दिए बेले बेले आपण माने ଯେମିତି ଆମ ଆରଏସଟି ଚ୍ୟାନେଲକୁ ଭଲ ପାଇଯାଉଛନ୍ତି ସେମିତି ଭଲ ପାଇବା ଦେବେ ଲାଇକ୍ କମେଣ୍ଟ ସେୟାର କରିବେ ଜାଣିଛନ୍ତି ସିଙ୍ଗିଲି ମୋର ଗୋଟେ ଗୀତ ବନେଇଛୁ ଦେହକୁ ନେବେନି ଯିଏ ଜଣେ ସିଙ୍ଗିଲି ମରୁଛନ୍ତି ମାନେ କିଛି ମାଇଣ୍ଡ କରିବେନି ଆଉ ଏଣ୍ଟରଟେନମେଣ୍ଟ ଭାବେ ଶୁଣନ୍ତୁ ଗୀତ ଏନ୍ଜୟ କରନ୍ତୁ ଆମକୁ ପୁରା ହୃଦୟରୁ ଭଲ ପାଇବା ଦିଅନ୍ତୁ ଜୟ ଜଗନ୍ନାଥ ନମସ୍କାର ମୁଁ ରଞ୍ଜନ କୁମାର ସାମଲ ଶାନ୍ତନୁ ପ୍ରଡ଼କ୍ସନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଗୀତଟି ତ ଆପଣ ଶୁଣିସାରିବେନି ନିଶ୍ଚୟ ଆପଣଙ୍କୁ ହୃଦୟ ସହିତ ଭଲ ଲାଗିଥିବ ଯଦି ଗୀତଟିକୁ କମେଣ୍ଟ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ ଜୟ ଜଗନ୍ନାଥ ନମସ୍କାର